ମାଗଣା ରାସନ ସହ ମିଳିବ 1000 ଟଙ୍କା ନଗଦ। ନୂଆବର୍ଷରେ ବଡ଼ ଉପହାର ଦେବେ ପିଏମ୍। ହ୍ୟାଲୋ ଫ୍ରେଣ୍ଡ, ଆପଣ ହିନ୍ଦୁ ଓଡ଼ିଆ ଦେଶ ଯିବେ ଆଜି 21 ଡିସେମ୍ବର ଜାଣିବା ଜଣି ଅଛି। ଏଣିକି ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ନଗଦ ରାଶି ମିଳିବ। କାରଣ ଭାରତ ସରକାରଙ୍କ ଏହି ନୂଆ ଯୋଜନାରେ ଯଦି ଆବେଦନ କରିନାହାନ୍ତି ତେବେ ତୁରନ୍ତ ଆବେଦନ ପ୍ରକ୍ରିୟାରେ ଭାଗ ନିଅନ୍ତୁ। ବର୍ତ୍ତମାନ ଭାରତ ସରକାର ଏକ ନୂଆ ଯୋଜନାର ଆରମ୍ଭ କରିବାକୁ ଯାଉଛି। ଏଥିରେ ରାସନ ସହ ମାସିକ 1000 ଟଙ୍କା ପ୍ରଦାନ କରାଯିବ। ତେବେ ଯେଉଁ ନାଗରିକମାନେ ରାସନ କାର୍ଡଧାରୀ ସେମାନେ ଏହି ଯୋଜନାରେ ଆବେଦନ କରିପାରିବେ। ବର୍ତ୍ତମାନ ସାରା ଦେଶରେ ଅନେକ ରାସନ କାର୍ଡର ଇକେୱାଇସି ପ୍ରକ୍ରିୟା ପୂରଣ ହୋଇନାହିଁ। ସେଥିପାଇଁ ଭାରତ ସରକାର ଏହି ନୂଆ ଯୋଜନାରେ ଅନୁଯାୟୀ ଇକେୱାଇସି ପ୍ରକ୍ରିୟା ପୂରଣ କରିବାକୁ ଯାଉଛନ୍ତି। ଏହି ଯୋଜନା ମାଧ୍ୟମରେ ଇକେୱାଇସି ସହ ଆର୍ଥିକ ରୂପରେ ଦୁର୍ବଳ ଥିବା ପରିବାରଙ୍କୁ ଜୀବନ ସ୍ତରରେ ସୁଧାର ଆଣିବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏଠାରେ ଆର୍ଥିକ ଭାବେ ଦୁର୍ବଳ ଥିବା ପରିବାରକୁ ମାସିକ 1000 ଟଙ୍କା ଦିଆଯାଇ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ପ୍ରୟାସ କରାଯିବ। ନୂଆବର୍ଷ ଜାନୁଆରୀ ମାସରୁ ଏହି ଯୋଜନା ଲାଗୁ କରାଯିବ। ଏଥିପାଇଁ ଯେଉଁ ଲୋକେ ଏପର୍ଯ୍ୟନ୍ତ ଇକେୱାଇସି ଆବେଦନ ପ୍ରକ୍ରିୟାରେ ଭାଗ ନେଇନାହାନ୍ତି ସେମାନେ ଖୁବ୍ ଶୀଘ୍ର ଆବେଦନ କରନ୍ତୁ। ଏଥିପାଇଁ ଡିସେମ୍ବର 30, 2024 ତାରିଖରୁ ଆବେଦନ ପାଇଁ ଶେଷ ତାରିଖ ଭାବେ ରଖାଯାଇଛି। ଯେଉଁମାନେ ଏହି ଅବଧି ମଧ୍ୟରେ ଇକେୱାଇସି ଆବେଦନ ନ କରନ୍ତି ସେମାନେ ନୂଆ ବର୍ଷରୁ ରାସନ ନେବାରୁ ବଞ୍ଚିତ ହେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ଏହିଭଳି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।